ନ୍ୟାସନାଲ୍ ହେରାଲ୍ଡ ମାମଲାରେ ଗତ ସପ୍ତାହରେ ତିନି ଦିନ ପଚରାଉଚରା ପରେ ଆଜି ପୁଣି ଥରେ ପଚରାଉଚରା ପାଇଁ କାର୍ଯ୍ୟାଳୟରେ ହାଜର ହେବାକୁ କହିଛନ୍ତି ଅଧିକାରୀ। ଲମ୍ବା ପଚରାଉଚରା ପରେ ବି ରାହୁଲଙ୍କୁ ଆଶ୍ୱସ୍ତି ମିଳୁନଥିବା ବେଳେ ପୁଣି ମଙ୍ଗଳବାର ଆସିବାକୁ କହିଛନ୍ତି ଇଡି ଅଧିକାରୀ। ଗତକାଲି ରାହୁଲ ଗାନ୍ଧୀ ସିଆର୍ପିଏଫ୍ ଯବାନଙ୍କ ଜେଡ୍ ପ୍ଲସ୍ ଶ୍ରେଣୀର ସୁରକ୍ଷା ସହିତ ପୂର୍ବାହ୍ନ 11:05 ଏପିଜେ ଅବଦୁଲ କଲାମ ରୋଡ୍ସ୍ଥିତ ଇଡି ମୁଖ୍ୟାଳୟରେ ପହଞ୍ଚିଥିଲେ। ରାହୁଲଙ୍କୁ ପ୍ରାୟ 3:30 ରେ ମଧ୍ୟାହ୍ନ ଭୋଜନ ପାଇଁ ଇଡିରୁ ବାହାରିଥିଲେ ଏବଂ ପ୍ରାୟ 1 ଘଣ୍ଟା ପରେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗତ ସପ୍ତାହରେ ସୋମବାର, ମଙ୍ଗଳବାର ଏବଂ ବୁଧବାର ଲଗାତାର ତିନି ଦିନ ଇଡି ଅଧିକାରୀ ରାହୁଲଙ୍କୁ 30 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିସାରିଛନ୍ତି।